ପାରାଦୀପର ମୁଖ୍ୟ ସ୍ଥାନ ଇଫ୍କୋ ଛକ କମ୍ପାନୀ ଆଗରେ ଜଳୁଛି ନିଆଁ। ପୋଲିସ ନୀରବ ଦ୍ରଷ୍ଟା ସାଜିଥିଲା ବେଳେ କ'ଣ ପାଇଁ ଓ କାହା ଇଙ୍ଗିତ କରି ଜନତା ଦେଉଛନ୍ତି ସ୍ଲୋଗାନ, ଦେଖନ୍ତୁ ଏ ବିସ୍ତୃତ ଖବର। ସୂଚନା ମୁତାବକ ଆଇଏସ୍ଏଲ୍ କମ୍ପାନୀର କାର୍ଯ୍ୟରତ ଶ୍ରମିକ ଅରୁଣ କୁମାର ମହାନ୍ତି ନିଜ ଡ୍ୟୁଟି ସାରି ଘରକୁ ଫେରୁଥିଲା ବେଳେ ଦୋଛକି ନିକଟରେ ତ୍ରିବେଣୀ କମ୍ପାନୀର ଏକ ଟ୍ରକ୍ ଉକ୍ତ ଯୁବକଙ୍କୁ ଦୁର୍ଘଟଣା ଘଟାଇବା ସହିତ ଘଟଣାସ୍ଥଳରେ ଯୁବକ ଜଣକ ମୃତ୍ୟୁବରଣ କରିଥିଲେ। ତେଣୁ ଏଥିପାଇଁ ଇଫ୍କୋ ଛକ ନିକଟରେ ଦେଖିବାକୁ ମିଳିଥିଲା ସ୍ଥାନୀୟ ଲୋକମାନଙ୍କର କ୍ଷତିପୂରଣ ଦାବି ସହିତ ଆନ୍ଦୋଳନ। ତେବେ ଏଭଳି ପ୍ରତିକ୍ରିୟା ପାଇଁ ସିଧାସଳଖ ଯେଉଁମାନେ ଅଛନ୍ତି ସିଧାସଳଖ ରହିଛନ୍ତି ସେମାନଙ୍କ ସହିତ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ଏବଂ ଏହାର ପ୍ରତିକାର ପାଇଁ କ'ଣ ରହିଛି ପ୍ରତିକ୍ରିୟା ଭଲ ଭାବେ ଦେଖନ୍ତୁ। ଏପି ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ। କଲେକ୍ଟର ଆସନ୍ତୁ। ଆମର ସେ ଗରିବ ପିଲାଟା ଯିଏ ମରିଯାଇଛି ତା ସ୍ତ୍ରୀ ଚାକିରି ପାଉ, ତାର କ୍ଷତିପୂରଣ ପାଉ, ତାର ଛୋଟ 2 ବର୍ଷ ଝିଅଟା କେମିତି ଏଥିପାଇଁ ଭାଇ କାହାକୁ ଦାୟୀ କରୁଛନ୍ତି ଆପଣ? ଆମେ ଦାୟୀ ତ ଡ୍ରାଇଭରକୁ ଗାଡ଼ିବାଲାକୁ ପାଣ୍ଡିଆ ନା ଯେଉଁ ତ୍ରିବେଣୀ କମ୍ପାନୀ ପ୍ରଶାସନକୁ ଦାୟୀ କରୁଛୁ। ଆମର ଆଖଣ୍ଡଳମଣି ବଣିକ ସଂଘର ସମସ୍ତେ ଭାଇମାନେ ଆମର ଦାବି ପୂରଣ ନ ହେବା ଯେ ଆମେ ଏଠି ବସିବୁ ଆଉ କ୍ଷତିପୂରଣ ଯେମିତି ସବୁ ଆମର ଗୋଟେ ଭାଇ ମରିଯାଇଛି ଯେହେତୁ କିନ୍ତୁ ଛାଡ଼ିବୁନୁ ଆଉ ସମସ୍ତେ ଆମର ପ୍ରଶାସନ ନ ଆସିଲେ ଫାଇନାଲ ନ କରିବା ଯେ ଆଉ ଶେଷ ନିଷ୍ପତ୍ତି କ'ଣ ରଖିଛନ୍ତି, କ'ଣ କହିବେ? ଶେଷ ନିଷ୍ପତ୍ତି ତା ସ୍ତ୍ରୀ ଚାକିରି ପାଉ, ତାପରେ ତାର କ୍ଷତିପୂରଣ 20 ଲକ୍ଷ ଟଙ୍କା ଦିଅନ୍ତୁ। ତା ପିଲା ଯେଉଁ ସ୍ତ୍ରୀ ଚାକିରି ପାଉ, ଆମର ଆଖଣ୍ଡଳମଣି ବଣିକ ସଂଘ 5000 ଲୋକ ଆମର ଦାବି ପୂରଣ ନ ହେବା ଯେ ଆମେ ଏଠି ବସିବୁ। ଆଉ କେତେ ସମୟ ହେଲା ଆପଣ ଷ୍ଟ୍ରାଇକ୍ କଲେଣି, ଆଉ କେତେ ସମୟ ଷ୍ଟ୍ରାଇକ୍ କରିବେ ବୋଲି? ଆମେ ତ ଏଇ ଅଧଘଣ୍ଟା ହେଲା ଷ୍ଟ୍ରାଇକ୍ କରୁଛୁ। ଆମର ଦାବି ପୂରଣ ନ ହେବା ଯେ ଷ୍ଟ୍ରାଇକ୍ ଏମିତି ରହିବ ଆଉ। ପରିଚୟ ଦେବେ? ହଁ, ମୁଁ ହେଉଛି ଆଲୋକ ରଞ୍ଜନ ବେହେରା, ସୁନାଖଳା ଆଖଣ୍ଡଳମଣି ବଣିକ ସଂଘର ଜଣେ ସକ୍ରିୟ ସଦସ୍ୟ। କାହିଁକି ଆପଣ ମାନେ ଏ ଯେ ରାଜସ୍ଥା ଆମ ଆଖଣ୍ଡଳମଣି ବଣିକ ସଂଘର ଜଣେ ମେମ୍ବର ଅଚାନକ ତା ଉପରେ ଗାଡ଼ି ଚଲେଇ ଆକ୍ସିଡେଣ୍ଟ କରିଦେଇଥିବାରୁ ଡ୍ୟୁଟିରୁ ଫେରିବା ଅବସ୍ଥାରେ ତେଣୁକରି ଆମେ ଆନ୍ଦୋଳନରତ ରହିଛୁ। କିଏ ଗାଡ଼ି ଚଳେଇଲା, କିଏ କାହାକୁ ଆପଣ? ଆମେ ଅନୁଭବ କରୁଛୁ ଯେ ଯେଉଁ ଟ୍ରକ୍ ଲାଇନର ତ୍ରିବେଣୀ କମ୍ପାନୀର ଗାଡ଼ି ମଦ୍ୟସକ୍ତ ଅବସ୍ଥାରେ ଡ୍ରାଇଭର ତାପରେ ଜୋର ଜବରଦସ୍ତ ଟ୍ରକ୍ ଚଢ଼େଇ ଦେଇଛି। ଦୀର୍ଘ ଅଧଘଣ୍ଟା ହେବ ଆପଣ ଅବରୋଧ କରିଛନ୍ତି, ଆପଣ କ'ଣ ସ୍ଥାୟୀ ପ୍ରତିକାର କ'ଣ? ଆମେ ଅବରୋଧ କରୁଛୁ, ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆମ ଅବରୋଧ ମାଧ୍ୟମରେ ପ୍ରଶାସନ ଜାଣୁ ସେ ଯେଉଁ ନିରୀହ ଲୋକଟା ଆମ ସଂଗଠନରୁ ଆମେ ହରେଇକି ବସିଲୁ ମେମ୍ବରକୁ ଅରୁଣ ମହାନ୍ତିକୁ, ତାକୁ ସୁରକ୍ଷା ଦିଆଯାଉ, ତା ପରିବାରକୁ ସୁରକ୍ଷା ଦିଆଯାଉ ଏବଂ ସିଏ ତା ଆଉ ଫେରିବନି। କିନ୍ତୁ ସିଏ କେମିତି ସ୍ଥାୟିତ୍ୱ ହେବେ, ତାର ଅଭାବ ସଂସାର ଫେରେ ଭଲ ବାଟକୁ ଆସିପାରିବ, ସରକାରଙ୍କ ପାଖରେ ଆମେ ଦାବି କରୁଛୁ। ଏ ବାବଦରେ ତା ସ୍ତ୍ରୀ କି କମ୍ପାନୀ ତରଫରୁ ଚାକିରି ଦିଆଯାଉ, ତାର କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଦିଆଯାଉ। ଏଇଟା ଆମର ପୂରଣ ହେଲେ ଆମେ ରାସ୍ତା ଅବରୋଧ ବନ୍ଦ କରିବୁ। OD02B1665 ନମ୍ବର ଗାଡ଼ି ହେଉଛି ସେ ପିଲା ତ୍ରିବେଣୀ କମ୍ପାନୀର। ନହେଲେ ଆମ କଥା ଯେବେ ମାନେ କିଛି ରହିବନି ତାହେଲେ ଆମେ ଇଏ ଜୀବନ ସାରା ଆନ୍ଦୋଳନ କରିବୁ ତା ପାଇଁ। ସେ ଯେମିତି ପୁଅ ଆମେ ତା ପାଇଁ କାନ୍ଦୁଛୁ। କାଲି ମାଧବ ମନ୍ଦିର ପାଖରେ ଆଜି ପୂଜା କରି ସାଇକେଲ ହେଇଯାଇଛି, କିନ୍ତୁ ସେ ବୋଉଟେ ଯୋଉ କାନ୍ଦୁଛି